ମାନବିକତାର ପରିଚୟ ଦେଲେ ସମାଜସେବୀ ପଦ୍ମଚରଣ ଗୁରୁ। ଆଜି ବାମରା ବ୍ଲକ କସିଏପାଲ ଉପରପଡ଼ାର ସୁରେଶ ବାଘଙ୍କ ଗତ ରାତିରେ ମୃତ୍ୟୁ ଘଟିଥିଲା। ସେ ଅନ୍ୟ ଜାତିରେ ବିବାହ କରିଥିଲେ ବୋଲି ଜାତି ସମାଜର ବାସନ୍ଦା ପାଇଁ କେହି ଶପଥ ପାଇଁ ଆସିନଥିଲେ। ରାତି ସାରା ଶବ ପଡ଼ି ରହିଥିବା ବେଳେ ଖବର ପାଇ ସମାଜସେବୀ ପଦ୍ମଚରଣ ଗୁରୁ ସକାଳେ ଆଖପାଖ ଖଡ଼ିଆ ପଡ଼ାର ସୁନୀଲ ଖଡ଼ିଆ, ଅଭି ଖଡ଼ିଆ, ହେମନ୍ତ ଖଡ଼ିଆ, ମୁଚୁଲ ଖଡ଼ିଆ, ଦୟା ଖଡ଼ିଆ, ମୁକେଶ ଖଡ଼ିଆ, କୀର୍ତ୍ତନ ଖଡ଼ିଆ, ତ୍ରିନାଥ ଖଡ଼ିଆ, ଦେବାଶିଷ ଦାସ, ଚନ୍ଦନ ସାହୁ, ଅସୀମ ପଟେଲ ପ୍ରମୁଖଙ୍କ ସହ ମିଶି କରୋନା କଟକଣା ଭିତରେ ଶବ ସତ୍କାର କରିଥିଲେ। ମହୁଲପାଲି ଆଇଆଇସି ସୁଶାନ୍ତ ଦାସଙ୍କ ପଦ୍ମଚରଣ ଗୁରୁ ସାହାଯ୍ୟ ପାଇଁ ଅନୁରୋଧ କରିଥିଲେ, ପରେ ଆଇଆଇସି ଦାସ ଯଥାସମ୍ଭବ ସହାୟତା ପ୍ରଦାନ କରିବା ପାଇଁ ସମ୍ମତି ପ୍ରଦାନ କରିଛନ୍ତି। ଅଞ୍ଚଳରେ ଏହି ମହତ କାର୍ଯ୍ୟ ପାଇଁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। ଏବେ ତାଙ୍କ ଘର ଚଲାଇବା ପାଇଁ ଅସମର୍ଥନ ଥିବାବେଳେ ସମାଜସେବୀ ପଦ୍ମଚରଣ ଗୁରୁ କିଛି ଆର୍ଥିକ ସାହାଯ୍ୟ କରିଛନ୍ତି। ଏହି ଅସହାୟ ଗରିବ ପରିବାରଙ୍କୁ ଯଥାସମ୍ଭବ ସରକାରୀ ଓ ବେସରକାରୀ ସାହାଯ୍ୟ କରିବା ପାଇଁ ଅଞ୍ଚଳବାସୀଙ୍କୁ ଅନୁରୋଧ କରିଛନ୍ତି। ସମ୍ବଲପୁରରୁ ଜିଲ୍ଲା ପ୍ରତିନିଧି ସରୋଜ ବିହରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।